ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ବିରି ମାନେ ଗୋଟା ବିରିରୁ କେମିତି ଚୋପା ଛଡ଼େଇବି ଦେଖିବା। ଏଇଟା ମୁଁ ପିଠା ପାଇଁ ପକେଇଛି, ଚକୁଳି ପିଠା କରିବି। ଏ ପିଠା ପାଇଁ ପକେଇଛି ଚୋପା ଲଗା ବିରି। ଆକୁ ମୁଁ ଚୋପା ଛଡ଼େଇବି। ଏମିତି ଭାବରେ ଘଷି ଘଷିକି ହାତରୁ ଚୋପା ଛଡ଼େଇବି କେମିତି ବିରିରୁ ଦେଖ। ଏମିତି ମୁଁ କାଲି ରାତିରୁ ଆକୁ ବତୁରେଇଥିଲି, ଆଜି ମୁଁ ଏବେ ଧୋଉଛି। ତ ଦେଖନ୍ତୁ, ଏମିତି ଅଟୋମେଟିକ୍ ଆସ୍ତେ ଆସ୍ତେ ଏମିତି ହଲେଇ ହଲେଇ ଦେଲେ ଚୋପା ବାହାରିଯିବ ଯେଉଁଗୁଡ଼ା ଘଷା ହେଇଥିବ। ଏମିତି ଏମିତି ଦେଖନ୍ତୁ। ପୁଣି ଦେଖନ୍ତୁ, ଆଉ ଟିକେ ଆଉ ଅଲଗା ଭଲ ପରିଷ୍କାର ପାଣି ଭର୍ତ୍ତି କଲି। ତାପରେ ପୁଣି ଆଉ ଥରେ ଏମିତି ଏମିତି ହାତରେ ଘଷୁଛି। ଦେଖନ୍ତୁ, ଆଉ ଥରେ ପାଣି ଦେଇକି ମୁଁ ପୁଣି ଘଷିଥିଲି। ତାପରେ ଆମେ କେମିତି ଏମିତି ଏମିତି ଟିକେ ହାତରେ କରିବା। ତାପରେ ଆସ୍ତେ ଆସ୍ତେ ହଲେଇ ହଲେଇକି ଏମିତି ଚୋପା ସବୁ ବାହାର କରିନେବା ଆର ଡିସ୍ରୁ। ଦେଖନ୍ତୁ କେମିତି, ଏ ଯେଉଁ ଦେଖନ୍ତୁ କେମିତି ଏ ବିରିରୁ ଚୋପା ଅଲଗା ହେଇଯାଇଛି ଏଗୁଡ଼ା ତ। ତାପରେ ଆମେ ଏଇଟାରେ ଆହୁରି ଚୋପା ଅଛି, ପୁରା ଛାଡ଼ିନି। ଆମେ ଆଉ ଥରେ ପୁଣି ଭଲ ପାଣି ଭର୍ତ୍ତି କରିବା। ଭର୍ତ୍ତି କରିସାରିଲା ପରେ ଆଉ ଥରେ ଟିକେ ଏମିତି ମକଚି ଦେବା ହାତରେ, ଏମିତି ମକଚିବା। ଏମିତି ହାତରେ ଘଷି ସାରିଲା ପରେ ଟିକେ ଉପରେ ଏମିତି ହାତଟା କରିଦେବେ, ସେ ପାଣି ଉପରେ ପୁରା ଚୋପା ପଳେଇ ଆସିବ। ଏମିତି ଭାବରେ ପୁଣି ଆଉ ଥରେ ଏମିତି କରିବେ। ଏହିପରି ଭାବରେ ବାରମ୍ବାର ଟିକେ ପାଣି ଦେଇକି ପୁରା ପୁଣି ଆଉ ଥରେ ପାଣି ଦେବେ ଏଠି। ଏଇ ପାଣି ଗୁଡ଼ା ଯେଉଁ ଧୂସରିଆ ଧୂସରିଆ ଦିଶୁଛି, ପାଣି ଗୁଡ଼ା ପୁରା ହ୍ୱାଇଟ୍ ହେଇଯିବ। ବିରି ବି ଆମର ପୁରା ହ୍ୱାଇଟ୍ ହେଇଯିବ, ଚୋପା ବି ଛାଡ଼ିଯିବ। ଆଉ ଏଇ ଯେଉଁ ବିରି ଆ ଦେହରେ ଆମେ ପିଠା କିମ୍ବା ବରା ଯାହା କଲେ ଆର ଟେଷ୍ଟ ପୁରା ଏକଦମ ବଢ଼ିଆ। ଚୋପା ଛଡ଼ା ବିରି ମାର୍କେଟକୁ ଆସୁଛି, ତାଠୁ ଏଇ ବିରିରେ ଆପଣ କରିବେ, ତା ଟେଷ୍ଟ ଅଲଗା ଆସିବ ନିଶ୍ଚିତ ଭାବରେ। ଆ ଟେଷ୍ଟ ଅଲଗା ଆମର। ସେଥିପାଇଁ ବାପା ଆମର ଆଣନ୍ତି ଏଇ ଚୋପା ଲଗା ବିରି। ମୋତେ ଯାହା କଲେ ମୁଁ ଏଇ ବିରିକୁ ଏମିତି ଚୋପା ଛଡ଼େଇକି ତିଆରି କରେ। ଦେଖନ୍ତୁ, ଏବେ ବିରିରୁ ପ୍ରାୟତଃ ଚୋପା ଛାଡ଼ିଗଲାଣି, ଆଉ ଅଳ୍ପ ଅଛି। ସେମିତି ଭାବରେ ଆମେ ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଚୋପା ବି ଅଲଗା ହେଇଯାଇଛି ଅଲଗା ଡିସ୍ରେ। ଏଇଟା ପରିଷ୍କାର ହେଇଗଲା। ଦେଖନ୍ତୁ, ଆଗରୁ କେତେ ବ୍ରାଉନ୍ ଦିଶୁଥିଲା, ଏବେ ଧୁଆ ସରିଲା ପରେ ପରିଷ୍କାର ହେଇଯାଇଛି। ଦେଖିବେ ଆପଣମାନେ, ଦେଖିବେ ସେ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ବିରି ଆ ଭିତରେ ଡିଫରେନ୍ସ କ'ଣ। ଏ ବିରିକୁ ଆପଣ ଯଦି ଗୋଟେ ଡବା ବିରି ନେବେ, ଆ ଦେହରେ ଦରକାର ପଡ଼ିଲେ ଆପଣ 3 ଡବା ଚାଉଳ ନେଇପାରିବେ। 3 ଡବା ଚାଉଳ ନେଲେ ବି ଆପଣ ପୁରା ଏକଦମ ପିଠା ସଫ୍ଟ ହେବ, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। କିନ୍ତୁ ଚୋପା ଛଡ଼ା ବିରିରେ ଆପଣ ଗୋଟେ ଡବା ବିରିରେ 2 ଡବା ଚାଉଳ ପକାଇବେ। ଆକୁ ଦରକାର ପଡ଼ିଲେ ବି ଆପଣ 4 ଡବା ବି ଚାଉଳ ପକାଇ ପାରିବେ, ସେ ସେମିତି ଭାବରେ ସଫ୍ଟ ଆସିବ। ଏହାର ତ କ୍ୱାଲିଟି ଏଇଟା ଗୋଟା ବିରି ଆଉ କ୍ୱାଲିଟିଟା ନିଶ୍ଚିତ ଭାବରେ ଡିଫର୍ କରିବ ସିଏ ଆର ଚୋପା ଛଡ଼ା ବିରି ଠାରୁ।